ଜଗନ୍ନାଥ ସାଙ୍ଗମାନେ, welcome to Manas Bhena blog. ଆଜି ଗୋଟେ ଛୁଟି ଦିନ ଥିବାରୁ ଆଜି ଆମେ ଗୋଟେ ପ୍ଲାନିଂ କରିଥିଲୁ, ପାଖାପାଖି ଗୋଟେ କୁଆଡ଼େ ଯିବା ଛୁଟି ଦିନରେ। ତେଣୁକରି ବାହାରି ପଡ଼ିଥିଲୁ ଆମେ ଫାଇନାଲ୍ କରିକି ଛୁଟି ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଥିବା ଧଉଳି ଯାଇଥିଲୁ। ବର୍ତ୍ତମାନ ଧଉଳି ଯିବା ପାଇଁ ଆମେ ଏନ୍ଏଚ୍ରେ ଯାଇ ଲିଙ୍ଗିପୁରଠୁ ବାଁ ପଟକୁ କଟିକି ବର୍ତ୍ତମାନ ଯାଇଥିଲୁ। ଯିବା ବାଟରେ ରୋଡ଼ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ପଡ଼ିଥିଲା, ଏଥିପାଇଁ କି ଯେ ଅକ୍ଟୋବର ମାସ ଆରମ୍ଭ ହୋଇଯାଉଛି। ସେପ୍ଟେମ୍ବର, ଅକ୍ଟୋବର ଆମର ପିକନିକ୍ ସିଜନ୍ ଆରମ୍ଭ ହୋଇଗଲା। ତେଣୁକରି ରୋଡ଼ ଟିକେ ବହୁତ ଜାମ୍ ଥିଲା, ଯାହାଫଳରେ କି ପାର୍କିଂର ସୁବିଧା ଟିକେ ଥିଲେ ବି ଗାଡ଼ି ବହୁତ ଜାମ୍ ରହୁଛି। ଜଷ୍ଟ ଆରମ୍ଭ ହୋଇଛି ଏବେ ଇଏ। ରୋଡ଼ରେ ବି ବହୁତ ଗାଈ ଗୋରୁ ବୁଲୁଛନ୍ତି, ଯିବା ଆସିବାକୁ ଭାରି ଅସୁବିଧା। ଆଗ ଅପେକ୍ଷା ରୋଡ଼ଟା ଟିକେ ନାକୁ ସେତେ ଖରାପ ହେଇନି, କିନ୍ତୁ ଆଗ ଅପେକ୍ଷା ଟିକେ ଭଲ ନାହିଁ। ଆଉ ପହଞ୍ଚିଥିଲୁ ଆମେ ଆସିକି ଗୋଟେ ଧଉଳି ପଛଆଡ଼େ ଥିବା ଗୋଟେ ବଢ଼ିଆ ମହାଦେବଙ୍କ ମନ୍ଦିରରେ। ଆଉ ସେ ମନ୍ଦିର, ମହାଦେବଙ୍କ ମନ୍ଦିରଟା ବହୁତ ବାହାରୁ ଲାଗୁଥିଲା କି ବହୁତ ପୁରୁଣା। ମନ୍ଦିରଟା ବହୁତ ପୁରୁଣା ଲାଗୁଥିଲା। ଏହା ଦେଖି ଆମେ ତା ଭିତରକୁ ଗଲୁ, ଭିତରେ ଦର୍ଶନ କଲୁ ଠାକୁରଙ୍କୁ। ବହୁତ ପୁରୁଣା ମନ୍ଦିର, ଆପଣ ଦେଖିଲେ ବି ଭିଡ଼ିଓରେ ଜାଣିପାରିବେ। ମନ୍ଦିରଟା ବହୁତ ପୁରାତନ। ମହାଦେବଙ୍କର ପାତାଳଫୁଟି ମହାଦେବ, ବହୁତ ପୁରୁଣା। ଆଉ ସେଠୁ ଜଷ୍ଟ ଆମେ ମହାଦେବଙ୍କ ପାଖରୁ ଦର୍ଶନ ସାରି ବାହାରକୁ ଆସିଲା ପରେ ତାଙ୍କର ଜଷ୍ଟ ସାଇଡ଼ରେ ଅଛନ୍ତି ଗୋଟେ ବହୁତ ବଡ଼ ଗଣେଶଙ୍କର ମନ୍ଦିର ଅଛି। ସେଇଟା ବି ସେଇ ପାଖାପାଖି ସେମ୍ ଇଏର, ମାନେ ସେତିକି ବର୍ଷର ହେବ ବେଶୀ ପାଖାପାଖି। ମୂର୍ତ୍ତିଟା ବି ବହୁତ ବଢ଼ିଆ ଥିଲା, ମୂର୍ତ୍ତି ଠାକୁରଙ୍କର। ଆଉ ପୁରା ରେଡ଼ି ଦର୍ଶନ, ପୁରା ଫାଙ୍କା। ଆପଣ ବି ଏଠିକି ଆସନ୍ତୁ, ଦେଖିବେ ପୁରା ଫାଙ୍କା। ପିକନିକ୍ ସିଜନରେ ମଧ୍ୟ ଆମେ ଏଠି ଫାଙ୍କା ପାଇଥିଲୁ, ଭାବିନଥିଲୁ ଏତେ ଫାଙ୍କା ଥିବ ବୋଲି। ଆଉ ଦର୍ଶନ ବଢ଼ିଆ ହେଲା, ଏଠି ଫାଙ୍କା ଦର୍ଶନ ହେଲା। ମନ୍ଦିରଟା ଟିକେ ନାକୁ ପରିତ୍ୟକ୍ତ ଅବସ୍ଥାରେ ଅଛି, ଟିକେ ସଫାସଫି ଚାହୁଁଛି ମନ୍ଦିରଟା, କିନ୍ତୁ ହେଇନି। ମନ୍ଦିରଟା ଭଲ ଆଉ ଟିକେ କାର୍ଯ୍ୟ କରିଦେଲେ ଭଲ, ପାରିପାର୍ଶ୍ୱିକ ଇଏଟା ଭଲ କରିଦେଲେ ଭଲ ହେଇଯିବ। ଏହା ଦେଖି ଆମେ ଚାରିପଟ ମନ୍ଦିରରେ ବୁଲିଥିଲୁ। ମନ୍ଦିରର ଚାରିପାଖରେ ଭିଉ ଭଲ ଥିଲା, କିଛି ଖରାପ ନାହିଁ, ଭଲ ଜିନିଷ ରହିଛି ସବୁ। ଆଉ ଜଷ୍ଟ ସେ ଆଗକୁ ଗଲା ବେଳକୁ ଠିକ୍ ମନ୍ଦିରର, ମହାଦେବଙ୍କ ମନ୍ଦିର ପଛଆଡ଼େ ଏଠି ବହୁତ ବର୍ତ୍ତମାନ ପାଇଁ ଶିବଲିଙ୍ଗ, ଗୋଟେ ଶିବଲିଙ୍ଗ ଏବଂ ବହୁତ ଗୁଡ଼ିଏ ସାପ ଲୋକ ସବୁ ଦାନ କରିଛନ୍ତି, ମାନସିକ ହିସାବରେ ଦେଇଛନ୍ତି। ସେଠି ବି ଆମେ ସେଇଟା ଦେଖିଲୁ, ବହୁତ ଥୁଆ ହେଇଥିଲା। ଦେଖନ୍ତୁ, ଶିବଲିଙ୍ଗ ଗୋଟେ ସିଏ, ଆଉ ବହୁତ ଅଛି, ସାପ ବହୁତ ଅଛନ୍ତି। ଏସବୁ ମାନସିକ ହେଲେ ଦିଆ ହୁଏ। ଆଉ ସେଠି ଗୋଟେ ଗଣେଶଙ୍କର ବି ଭଲ ମୂର୍ତ୍ତିଟେ ଅଛି। ଦେଖିଲେ ଜାଣିପାରିବେ, ବଢ଼ିଆ ଜାଗା। ଭିଡ଼ିଓଟା ଦେଖନ୍ତୁ ଏବଂ ଦେଖି ଆସନ୍ତୁ ଦେଖିବାକୁ ମଧ୍ୟ। ଗଣେଶଙ୍କର ଭଲ ଇଏଟା ରହିଛି। ଆଉ ଏଠି ବାହାଘର ଫାହାଘର ସବୁ ଭୋଜି ଫୋଜି ବି ହେଉଛି, ତାଙ୍କ ପାଇଁ ସୁବିଧା ଅଛି। ଏଇଟା ସବୁ ରେଣ୍ଟରେ ମିଳୁଛି, ନେଇକି ଆପଣ ରୋଷେଇବାସ ବି ଆରାମସେ କରିପାରିବେ। ଆଉ ବଢ଼ିଆ, ବହୁତ ହି ବଢ଼ିଆ ସୁନ୍ଦର ଜାଗାଟେ। ଆଉ ତାପରେ ଆମେ ବାହାରିଥିଲୁ ଧଉଳି ଅଭିମୁଖେ। ଜଷ୍ଟ ବାହାରିକିରି ରୋଡ଼କୁ ଧରି ରୋଡ଼ରୁ ବାହାରିଥିଲୁ ସଳଖା ଧଉଳି ଅଭିମୁଖେ। ଧଉଳି ଯିବା ବାଟରେ ଗାଡ଼ି ପୁରା ଏକଦମ ଜାମ୍ ଥିଲା। ବିଶ୍ୱାସ କରିପାରିବେନି, ଗାଡ଼ି ଏତେ ଜାମ୍ ଥିଲା ଯେ ମାନେ ଆପଣ ଟିକେ ବାଉଳା କଲେ ଅସୁବିଧା ହେଇଯିବ। ତେଣୁକରି ଗାଡ଼ି ବହୁତ ଜାମ୍ ଥିଲା। ଯାହା ଯେମିତି ହଉ ଆମେ କ୍ରସ୍ କରିକି ରୋଡ଼ରେ ପଳେଇଲୁ। ଆଉ ଦୁଇ ପଟ ଭିଉ ବଢ଼ିଆ ଥିଲା, ବଢ଼ିଆ ଗଛ, ଆଉ କ୍ଲାଇମେଟ୍ଟା ବି ବଢ଼ିଆ ଥିଲା। ଆଜି ପୁରା ରେଡ଼ି ପାଗ। ଏହା ହେଇକି ଆମେ ବର୍ତ୍ତମାନ ବି ଚାଲିଲୁ ଧଉଳି ଅଭିମୁଖେ ଯାତ୍ରା। ସେ ରୋଡ଼ରେ ଗଲା ପରେ ଯେତିକି ଭିଉ ମିଳୁଛି, ଆପଣ ଦେଖିଲେ ବିଶ୍ୱାସ କରିବେନି। ରୋଡ଼ ଦେଖନ୍ତୁ ମଧ୍ୟ ଭିଡ଼ିଓରେ ଯେତିକି ଭିଉ ମିଳୁଛି। ବର୍ତ୍ତମାନ ପାଇଁ ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ତା ପଛରେ ଆହୁରି ବର୍ତ୍ତମାନ ଆଗକୁ ଗଲେ ଆପଣ କେତେ କଥା ଦେଖିପାରିବେ। ଆମେ ଟିକେ ଏଇଥିପାଇଁ ଆଜି ଯାଇପାରିଲୁନି ଯେ ଆଜି ଟୁରିଷ୍ଟ 4ଟା ବେଳେ ବହୁତ ଥିଲେ। ତେଣୁକରି ଆମେ ଆଉ ଯାଇପାରିଲୁନି। ବହୁତ କଷ୍ଟ ହେଲା, ବହୁତ ଇଏ ହେଲା, ଭିଡ଼ିଓ ବି ଠିକ୍ ସେ ହେଇପାରିବନି। ତେଣୁକରି ଆମେ ରିଟର୍ନ ପଳେଇ ଆସିଥିଲୁ। ରିଟର୍ନ ଆସିଥିଲୁ ଏଇଥିପାଇଁ ଯେ କେବଳ ଦେଖିପାରିବୁନି, ରିଟର୍ନ ଆସିଥିଲୁ। ରିଟର୍ନ ଆସିଲୁ, ଆସିଲା ବେଳେ ବାଟରେ ଏମିତି ବହୁତ ଅଲଗା ଗୋଟେ ରୋଡ଼ରେ ଆସିଥିଲୁ। ସେ ରୋଡ଼ଟା ବି ବହୁତ ଜଙ୍ଗଲ ଥିଲା, ଗଛପତ୍ର ଭିଉ ଗୁଡ଼ାକ ବଢ଼ିଆ ଥିଲା। ବର୍ଷା ଦିନ ଯେହେତୁ ଗଛଟା ପୁରା ହରିଆଲି ଅଛି। ରୋଡ଼ ପୁରା ରେଡ଼ି। ଏପଟ ରୋଡ଼ଟା, ଏପଟ ସାଇଡ଼ ରୋଡ଼ଟା କାମ ହେଇଛି। ଆସିଲେ ସାଇଡ଼ରେ ଗୋଟେ ଦେଖିଲୁ ଭଲ ଇଏଟେ ଥିଲା, ଆମର କ'ଣ କହିଲେ, ଯେଉଁ ପାର୍କଟା। ଷ୍ଟୋନ୍ ଗୋଟେ ପର୍ବତ ଗୋଟେ ଅଛି, ଛୋଟ ଛୋଟ ପାହାଡ଼ ଗୋଟେ ଅଛି ଟିକେ ଟିକେ। ଆଉ ସେଠି କେତେ କପୁଲ୍ ବି ଥିଲେ, ତାପରେ ବୟସ୍କ ଲୋକ ବି ସବୁ ଅଛନ୍ତି। ଭଲ ଜାଗାଟା ସେଇଟା। ଜଷ୍ଟ କ୍ରସ୍ କରିକି ଆମେ ଆଗକୁ ଚାଲିଲୁ। ଏଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି ଡାହାଣ ପଟେ। ଆଉ ଇଏ ଗୋଟିଏ ରୋଡ଼ରେ ଆମେ ଆଗେଇଥିଲୁ ବର୍ତ୍ତମାନ ପାଇଁ ଏନ୍ଏଚ୍ ଅଭିମୁଖେ, କାରଣ ଆମେ ଦେଖିଲୁ ଯେ ଆଜି ଆଉ ଦେଖି ହେବନି, କାରଣ ବହୁତ ଲୋକ ଥିଲେ, ଆଜି ଆଉ ଦେଖି ହେଲାନି। ସେଟାକୁ ଆମେ ବର୍ତ୍ତମାନ ଫେରି ଆସିଲୁ। ଏତିକି ସାଇଡ଼୍ ଭ୍ୟୁ ନେଇକି ଫେରି ଆସିଲୁ। କ'ଣ ଆମେ ବର୍ତ୍ତମାନ ନେକ୍ସଟ ଟାଇମ୍ ରଖିଲୁ ପ୍ରୋଗ୍ରାମ୍। ଆଉ ଆସିଲା ବେଳେ ସାଇଡ଼୍ରେ ବହୁତ କାମ ହେଉଛି ଦେଖିଲୁ। ଏପଟେ ଧଉଳିରେ ବହୁତ ଡେଭଲପମୂଳକ କାମ ଚାଲିଛି ଅବିକା। ଆଉ 3 ମାସ ଆସିଲା ଭିତରେ ଗୋଟେ ବାଟରେ ଗୋଟେ ଦେଖିଲୁ, ରାଜସ୍ଥାନ ଲୋକ କରିଥିଲା ଗୋଟେ ସୁନ୍ଦର ଜିନିଷପତ୍ର ସବୁ ଇଏରେ, ଚିନା ମାଟିରେ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ, ଉତ୍ତରା ସାଇଡ଼୍ରେ ପୁରା ବହୁତ ହି ବଢ଼ିଆ ଲାଗିଲା ଦେଖିବାକୁ ଜିନିଷଟା। ଦେଖିବାକୁ ଯେମିତି, ପଇସା ବି ସେତେ ଅଧିକା ନୁହେଁ। ଆପଣ ଆସିକି ଦେଖନ୍ତୁ, ଏଇଟା ପୁରା ହ୍ୟାଣ୍ଡଲୁମ୍ର ସବୁଠୁ ସୁନ୍ଦରିଆ ଜିନିଷଟା।